हेलो स्टूडेंट्स, वेलकम टू सीकेएस केयर। आज आम मैंने ट्वेल्थ फिजिक्स पोर्सन किसी इंपोर्टेंट सर्ट क्वेश्चन डिस्कसन करदे कि इंपोर्टेंट लंग क्वेश्चन आम डिस्कसन करते आउ सर्ट क्वेश्चन किसी इंपोर्टेंट क्वेश्चन अच्छी जोड़ा कि आम आज डिस्कसन करदे। मेक श्योर जो तुम केवल ये इंपोर्टेंट क्वेश्चन पढ़ की जीवन तुम्हें पूरा सिलेबस कंप्लीटली पढ़ बट इंपोर्टेंट क्वेश्चन आम ये डिस्कसन करुचे सो दैट तुम्हें से पोर्सन को बेस इंपोर्टेंस दब ता मैंने नुहे बाकी क्वेश्चन पढ़वनि बाकी क्वेश्चन थियोरी कनसेप्ट सब प्रॉपर्ली पढ़ बट ये जो इंपोर्टेंट क्वेश्चन गुड़ाक बेस इंपोर्टेंस देखिए देखीद आउ थे ठीक अच्छे। चलो स्टार्ट करवा इलेक्ट्रोस्टैटिक स्टार्ट करवा। फर्स्ट क्वेश्चन आम कौन डिफाइन क्वांटाइजेशन ऑफ चार्ज। क्वांटाइजेशन ऑफ चार्ज कौन जो आम क्यू इज इक्वल टू एन ई ठीक अच्छे। क्वांटाइजेशन ऑफ चार्ज सर्ट क्वेश्चन आसपार डेफिनेशन आसपार न्यूमेरिकल आसपार सेमती। नेक्स्ट क्वेश्चन कौन कौन डिफाइन इलेक्ट्रिक फील्ड इंटेंसिटी। इलेक्ट्रिक फील्ड इंटेंसिटी जो आम ई क्यू इज इक्वल टू एफ F इज इक्वाल टू क्यू ईटा होमर इलेक्ट्रिक फील्ड इंटेंसिटी ठीक अच्छे। फाइंड इट्स यूनिट डायमेंशन यूनिट आम काढ़ एफ अपन क्यू करके ठीक अच्छे। तो यूनिट डायमेंशन डेफिनेशन स्कालर क्वांटिटी ना वेक्टर क्वांटिटी यार न्यूमेरिकल सब आसपार। नेक्स्ट क्वेश्चन देख नेक्स्ट क्वेश्चन कौन व्हाट आर द लाइन्स ऑफ फोर्सेस। लाइन्स ऑफ फोर्सेस कौन फील्ड लाइन्स कौन तार प्रॉपर्टीज कौन केमती तार क्लोज पाथ ना ओपन पाथ ना डायरेक्शन कौन ये सब आसपार क्वेश्चन एटा केवल थ्योरी क्वेश्चन ना। तापर थिला स्टेट एंड एक्सप्लेन द कुलम्स लॉ। कुलम्स लॉ आमर जो एफ इज इक्वाल टू के क्यू वन क्यू टू वाई आर स्क्वायर ठीक अच्छे। तार न्यूमेरिकल आसपार डायरेक्शन वाइज स्कालर वेक्टर ये सब पचार पार ठीक अच्छे। तापर व्हाट इज डाइलेक्ट्रिक कांस्टेंट। डाइलेक्ट्रिक कांस्टेंट कौन तार जो आम ये कौन मीडियम नथिले कौन मीडियम थिले कौन तो तार सब भी क्वेश्चन आसपार। इलेक्ट्रिक परमिटिविटी इलेक्ट्रिक परमिटिविटी यूनिट डायमेंशन सेटा भी आसपार। तब आसला स्टेट एंड एक्सप्लेन द सुपर पोजिशन प्रिंसिपल ऑफ इलेक्ट्रिक फील्ड इंटेंसिटी। सुपर पोजिशन ऑफ इलेक्ट्रिक फील्ड भी आसपार फोर्स भी आसपार। ओके नेक्स्ट आसला व्हाट डू यू मीन बाय इलेक्ट्रिक फ्लक्स। फ्लक्स कौन तापर आम फ्लक्स रिलेटेड आसो गॉस लॉ आसो गॉस लॉ थ्योरी आसो तापर इलेक्ट्रिक फील्ड इंटेंसिटी बाहर करवाक आसो से गॉस लॉ थ्रू सरफेस चार्ज डिस्ट्रीब्यूशन पचारिद गॉस थ्योरम रु यूज करके इलेक्ट्रिक फील्ड इंटेंसिटी ड्यू टू पॉइंट चार्ज केमती आसो आउ चार्ज जो डिस्ट्रीब्यूट होता है पॉइंट चार्ज हेल्ले कौन हम लाइन चार्ज हेल्ले कौन हम सरफेस चार्ज हेल्ले कौन हम तार भी सब आसपार। तो आसा सो दैट द इलेक्ट्रिक फील्ड इंटेंसिटी ड्यू टू ए पॉइंट चार्ज इन इनवर्सली प्रोपोर्शनल टू द स्क्वायर ऑफ द डिस्टेंस जमी फोर्स टाइम इनवर्सली प्रोपोर्शनल सेमती इलेक्ट्रिक फील्ड भी इनवर्सली प्रोपोर्शनल बोली सो करो जो फॉर्मूलाटा को सो करके देखे जे केमती इनवर्सली प्रोपोर्शनल हो ठीक अच्छे। आसला इलेक्ट्रिक पोटेंशियल कौन तार यूनिट डायमेंशन आसपार सुपरपोजिशन प्रिंसिपल पचार रिलेशन रिलेशन पचार इलेक्ट्रिक फील्ड आउ इलेक्ट्रिक पोटेंशियल भितर जो आम ई आउ क्यू भितर रिलेशन कौन नेगेटिव पोटेंशियल ग्रेडिएंट ना तो यार रिलेशन भी क्वेश्चन आसपार थ्योरी टाइप पचार पार। आसला इलेक्ट्रोस्टैटिक पोटेंशियल कौन जो सिस्टम ऑफ चार्ज पाई तब आसला फाइंड द इलेक्ट्रिक पोटेंशियल डाइपोल केमती हम इक्विलेटरल केमती हम तार फॉर्मूला गुड़ाक पचारिद आइडियल डाइपोल कौन डाइपोल को डिफाइन कर डाइपोल मोमेंट यार यूनिट डायमेंशन एक पचार पार। तापर आस गल तुम कैपासीटेंस कैपासीटेंस तार यूनिट तार जो कम्बेसन गुड़ाक आइसोलेटेड स्पीयर पर कम्बेसन आस तुम सीरीज पारालाल प्रिंसिपल पचारिद रईट दर प्रिंसिपल अफ पारालाल प्लेट कैपासीटर। पारालाल प्लेट कैपासीटर केमती होती फर्दर तर पारालाल प्लेट कैपासीटर भितर डायलेक्ट्रिक कंस्टेंट रखा हो एयर रखा हो कि कौन अलग मीडियम रखा हो तार केमती कौन डिफर कर पचारि पार। हाँ तापर आसला रेजिस्टेंस। रेजिस्टेंस तुम आसगला इलेक्ट्रिसिटी एठ है इलेक्ट्रिसिटी कौन हो करंट इलेक्ट्रिसिटी। रेजिस्टेंस कौन तार यूनिट कौन तर तुम रेजिस्टेंस रे प्रकार क्वेश्चन आसपार आर इज इक्वल टू रो एल बाय ए जो से किसी क्वेश्चन आसपार एल चेंज हेल्ले ए चेंज है आर केमी चेंज हम सेम मटेरियल अच्छी रो केमी चेंज हम मटेरियल चेंज है रो केमी चेंज हम कंडक्टर इन्सुलेटर गुड कंडक्टर बैड कंडक्टर यू रेजिस्टेंस केमती चेंज होती क्वेश्चन आसपार। तापर आसगला व्हाट डू यू मीन बाय ड्रिफ्ट वेलोसिटी। ड्रिफ्ट वेलोसिटी इलेक्ट्रिक करंट सागर कौन रिलेशन आम जो आई इज इक्वाल टू एन ए ई भी डी ड्रिफ्ट वेलोसिटी भी एथुर आसपार क्वेश्चन। मोबिलिटी कौन मोबिलिटी मोबिलिटी तार यूनिट डायमेंशन स्कालर वेक्टर आउ मोबिलिटी सागे इलेक्ट्रिक फील्ड रिलेशन कौन ये सब क्वेश्चन आसपार। तब आसला टेम्परेचर। टेम्परेचर रेजिस्टेंस को केमती अफेक्ट करुच्छी रेजिस्टेंस रेट सेल्फ आसो तुम ओम्स लॉ रेजिस्टिविटी तार यूनिट डायमेंशन कंडक्टिविटी रेजिस्टिविटी रोल्टा कंडक्टिविटी रेजिस्टेंस रोल्टा कंडक्टेंस एथुर क्वेश्चन आसपार। डिफरेंशिएशन पचार ईएमएफ आउ पोटेंशियल भितर कौन ईएमएफ टा कौन इलेक्ट्रोमोटिव फोर्स है ना नहीं तो इलेक्ट्रोमोटिव फोर्सटा फोर्स तार ना फोर्स अच्छे कि फोर्स नुह से गोटे पोटेंशियल जब से पोटेंशियल तेल पोटेंशियल एक्चुअली आउ ईएमएफ भितर डिफरेंस कौन एथर क्वेश्चन आसपार। व्हाट डू यू मीन बाय इंटरनल रेजिस्टेंस। इंटरनल रेजिस्टेंस कौन तार एक्सप्रेशन कौन जो स्मॉल आर रे एम एक्सप्रेस करे सेटा को तार ईएमएफ सागर किसी कनेक्शन अच्छी
ଏଥିରୁ କୋଶ୍ଚିନ୍ ଆସିପାରିବ। ତା'ପରେ କମ୍ବିନେସନ୍ ଅଫ୍ ରେଜିଷ୍ଟାନ୍ସ, ପାରାଲେଲ୍ କମ୍ବିନେସନ୍, ସିରିଜ୍ କନେକ୍ସନ୍, ଏସବୁରୁ କୋଶ୍ଚିନ୍ ଆସିପାରିବ। ତା'ପରେ ହ୍ୱାଟ୍ ଇଜ୍ ଦ କଣ୍ଡିସନ୍ ଅଫ୍ ମ୍ୟାକ୍ସିମମ୍ କରେଣ୍ଟ, ଗୋଟେ ଗ୍ରୁପ୍ ଅଫ୍ ସେଲ୍ ଅଛି, ସେଲ୍ ଗୁଡ଼ା ବହୁତ କନେକ୍ଟେଡ୍ ହୋଇକି ଅଛନ୍ତି, ତାହେଲେ କରେଣ୍ଟ ମ୍ୟାକ୍ସିମମ୍ କେମିତି ଆମେ ପାଇପାରିବା, ଏଥିରୁ କୋଶ୍ଚିନ୍ ଆସିପାରିବ। ତା'ପରେ ତୁମର ଆସିଲା କିର୍ଚପ୍ସ ଲ, କିର୍ଚପ୍ସ ଲ ତୁମର କେ ସି ଏଲ୍ ଆସିବ, କେବେ ହେଲେ ଆସିବ, ଛୋଟ ଛୋଟ କୋଶ୍ଚିନ୍ ଦୁଇ ମାର୍କରେ ପଚାରି ଦେଇପାରିବ, ତିନି ମାର୍କରେ ପଚାରି ଦେଇପାରିବ, ଆଉ ଏହାର ଲଙ୍ଗ କୋଶ୍ଚିନ୍ ବି ସେଲ୍ଫ ଆସିପାରିବ ବଡ଼ ବଡ଼ ସର୍କିଟ୍ କନେକ୍ସନ୍ ପାଇଁ। ତା'ପରେ ମିଟର ବ୍ରିଜ୍ ପଚାରି ପାରିବ ତୁମକୁ, ମିଟର ବ୍ରିଜ୍। ତା'ପରେ ଆମ ତୁମର ଆସିବ ଏଇଠୁ ଏଇଠୁ ଇଲେକ୍ଟ୍ରୋମାଗ୍ନେଟ୍ ଆସିଗଲା, ଇଲେକ୍ଟ୍ରୋମାଗ୍ନେଟ୍ରେ କ'ଣ ଆସିବ, ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ କ'ଣ, ତା'ର ୟୁନିଟ୍ ଡାଇମେନ୍ସନ୍, ମ୍ୟାଗ୍ନେଟିକ୍ ଡାଇପୋଲ୍ କ'ଣ, ତା'ର ୟୁନିଟ୍ ଡାଇମେନ୍ସନ୍, ଏଗୁଡ଼ା ସବୁ ପଚାରି ପାରିବ। ତା'ପରେ ମ୍ୟାଗ୍ନେଟିକ୍ ପର୍ମିଆବିଲିଟି କ'ଣ, ତା'ର ୟୁନିଟ୍ କ'ଣ, ତା'ର ଡାଇମେନ୍ସନ୍ କ'ଣ, ଏସବୁ ପଚାରି ପାରିବ। ତା'ପରେ ମ୍ୟାଗ୍ନେଟାଇଜିଂ ଫୋର୍ସ କ'ଣ, ଏମ୍ ଏଚ୍ ବି ଏଗୁଡ଼ାକର ସବୁ ରିଲେସନ୍ ଡିଫରେନ୍ସ, ଏମାନଙ୍କ ଭିତରେ ସବୁ ମିନିଟ୍ ଡିଫରେନ୍ସ ଅଛି, ଛୋଟ ଛୋଟ ଥିନ୍ ଲେୟର୍ ଅଫ୍ ଡିଫରେନ୍ସ, ତ ତାକୁ ପ୍ରପର୍ଲି ପଢ଼ିଥିଲେ ହିଁ ଏଗୁଡ଼ା ତୁମେ କରିପାରିବ। ତା'ପରେ ହେଲା ଇଣ୍ଟେନ୍ସିଟି କ'ଣ, ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନ୍, କ୍ୟାପିଟାଲ୍ ଏମ୍ କେମିତି ବାହାରିବ, କି କିଏ କିଏ ଯଦି ମ୍ୟୁ ଡିନୋଟ୍ କରୁଥିବ, ଯିଏ ଯେମିତି ଡିନୋସନ୍ କରୁଥିବ ସେ ସେମିତିକା କ'ଣ କରିବ, ରିଡ଼ିଂ ମାରିକି ଯିବ। ତା'ପରେ ଆସିଗଲା ତୁମର ସସେପ୍ଟିବିଲିଟି, ସସେପ୍ଟିବିଲିଟି କ'ଣ ମ୍ୟାଗ୍ନେଟିକ୍ ମେଟେରିଆଲ୍ ପାଇଁ, ଆଉ ତୁମର ପର୍ମିଆବିଲିଟି କ'ଣ, ସେଠି ଥିଲା ଆମର ଇଲେକ୍ଟ୍ରିସିଟିରେ ପର୍ମିଟିଭିଟି, ଏଠି ତୁମର ଅଛି ପର୍ମିଆବିଲିଟି, ଫ୍ରି ସ୍ପେସ୍ ପାଇଁ ମିଡ଼ିୟମ୍ ଥିଲେ ମ୍ୟୁ, ମ୍ୟୁ ଆଉ ମ୍ୟୁ ନଟ୍ ବିଥକୁ ନେଇକି ଆମର ଯେଉଁ ବାହାରେ ଆମର କ'ଣ ରିଲେଟିଭ ପର୍ମିଆବିଲିଟି, ଯେମିତି ସେଠି ରିଲେଟିଭ ପର୍ମିଟିଭିଟି ବାହାରୁଥିଲା ସେମିତିକା, ଠିକ୍ ଅଛି। ଆଉ କ'ଣ ରହିଗଲା ଆମର ମ୍ୟାଗ୍ନେଟିକ୍ ଇଲିମେଣ୍ଟ, ମ୍ୟାଗ୍ନେଟିକ୍ ଇଲିମେଣ୍ଟ। ତା'ପରେ ଅଷ୍ଟେଡ଼ ଏକ୍ସପେରିମେଣ୍ଟ ରହିଗଲା, ଆଉ କ'ଣ ରହିଲା, ବାୟୋଟ୍ ସାଭାର୍ଟ ଲ ରହିଲା, ବାୟୋଟ୍ ସାଭାର୍ଟ ଲ ପରେ ତାକୁ ରିଲେଟ୍ କରିକି ଆମ୍ପିୟର୍ ଥିଓରମ୍ ଆସିଯିବ। ତା'ପରେ ସୋ ଦ୍ୟାଟ୍ ଦ କରେଣ୍ଟ କ୍ୟାରିଂ ଲୁପ୍ ଇଜ୍ ଇକ୍ୟୁଭାଲେଣ୍ଟ ଟୁ ମ୍ୟାଗ୍ନେଟିକ୍ ଡାଇପୋଲ୍, ଗୋଟେ କରେଣ୍ଟ କ୍ୟାରିଂ ଲୁପ୍ ଯଦି ଅଛି ସେ ମ୍ୟାଗ୍ନେଟିକ୍ ଡାଇପୋଲ୍ ସାଙ୍ଗେ କେମିତି ଇକ୍ୟୁଭାଲେଣ୍ଟ, କାହିଁକି ଇକ୍ୟୁଭାଲେଣ୍ଟ, ଯଦି ଇକ୍ୟୁଭାଲେଣ୍ଟ ତାହେଲେ ତା ଡାଇପୋଲ୍ ମୋମେଣ୍ଟ କେତେ, ଏଥିରୁ କୋଶ୍ଚିନ୍ ଆସିପାରିବ। ତା'ପରେ ତୁମର ଆସିଗଲା ଲରେଞ୍ଜ ଫୋର୍ସ, ଲରେଞ୍ଜ ଫୋର୍ସ ବହୁତ ଇମ୍ପୋର୍ଟାଣ୍ଟ, ଲରେଞ୍ଜ ଫୋର୍ସ ଆସିପାରିବ ଦୁଇଟାକ ଫୋର୍ସ ଯେଉଁ। ତା'ପରେ ଆସିଲା ଫାଇଣ୍ଡ ଦ ଏକ୍ସପ୍ରେସନ୍ ଫର୍ ଦ ଫୋର୍ସ ଏକ୍ସପେରିମେଣ୍ଟ ବାଇ ଅ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ପ୍ଲେସ୍ଡ ଇନ୍ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ, ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ରଖିଲେ କ'ଣ ହେଉଛି, ସେଠିରୁ ଭିଡ଼ିକି ଆସିବ ତୁମର ଫ୍ଲେମିଙ୍ଗସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍, ଫ୍ଲେମିଙ୍ଗସ୍ ଲେଫ୍ଟ ହ୍ୟାଣ୍ଡ ରୁଲ୍ ପରେ ତା'ର ଆପ୍ଲିକେସନ୍ କ'ଣ, ରାଇଟ୍ ହ୍ୟାଣ୍ଡ ରୁଲ୍ କ'ଣ, ତା'ର ଆପ୍ଲିକେସନ୍ କ'ଣ, ସେଗୁଡ଼ା ସବୁ ଆସିପାରିବ। ତା'ପରେ ଫୋର୍ସ ବିଟୁଇନ୍ ଟୁ ପାରାଲାଲ୍ କଣ୍ଡକ୍ଟର କ୍ୟାରିଂ କରେଣ୍ଟ, ଦୁଇଟା ପାରାଲାଲ୍ କଣ୍ଡକ୍ଟର ଅଛି କରେଣ୍ଟ କ୍ୟାରି କରୁଛନ୍ତି, ଯଦି ସେମ୍ ଡିରେକ୍ସନ୍ରେ କ୍ୟାରି କରୁଛନ୍ତି ତାହେଲେ ସେଟା କେମିତି ହେବ, ତାଙ୍କ ଭିତରେ ଫୋର୍ସ ଆଟ୍ରାକ୍ଟିଭ୍ ହେବ ନା ରିପଲ୍ସିଭ୍ ହେବ, ଏଥିରୁ କୋଶ୍ଚିନ୍ ଆସିପାରିବ। ତା'ପରେ ସେଟା ଡିଫାଇନ୍ ୱାନ୍ ଆମ୍ପିୟର ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ, ୱାନ୍ ଆମ୍ପିୟର କ'ଣ, ୱାନ୍ ଓମ୍ କ'ଣ, ଏଥିରୁ ସବୁ କୋଶ୍ଚିନ୍ ଆସିପାରିବ। ତା'ପରେ ଆସିଲା ଆମ୍ପିୟର ସର୍କ୍ୟୁଟର୍ ଲ ପ୍ରୁଫ୍ କର, ଆଉ କ'ଣ ଆସିପାରିବ, ପ୍ରିନ୍ସିପଲ୍ ଅଫ୍ ଗାଲଭାନୋମିଟର ପଚାରିପାରିବ, ଆଉ କ୍ୟାନ୍ ବି ଗାଲଭାନୋମିଟର, କ୍ୟାନ୍ ବି ଆମେ ଗାଲଭାନୋମିଟରକୁ କେମିତି କନ୍ଭର୍ଟ କରିବା ଆମିଟରକୁ ବା ଭୋଲ୍ଟ ମିଟରକୁ, କେଉଁ କଣ୍ଡିସନ୍ ତାର ଥାଏ ଯେଉଁ ଗାଲଭାନୋମିଟରକୁ ଆମିଟର କନ୍ଭର୍ଟ କରିବା ପାଇଁ ବା ଭୋଲ୍ଟ ମିଟରରେ କନ୍ଭର୍ଟ କରିବା ପାଇଁ କଣ୍ଡିସନ୍ ଥାଏ ନା, ତ ସେଥିରୁ ଦୁଇମାର୍କିଆ କୋଶ୍ଚିନ୍ ଆସିପାରିବ। ତା'ପରେ ଆସିଲା ଫାରାଡେସ୍ ଏକ୍ସପେରିମେଣ୍ଟ, ଫାରାଡେ ନଥିଲେ ଆମର ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ହୋଇପାରିନଥାନ୍ତା, ସେ ତାଙ୍କର ଆସିପାରିବ କୋଶ୍ଚିନ୍ ଥିଓରି ଗୁଡ଼ାକ, ତା'ର ନ୍ୟୁମେରିକାଲ୍ ବି ଆସିପାରିବ, ଫାରାଡେସ୍ ଲ ଅଫ୍ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍। ତା'ପରେ ଆସିଲା ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ୍ ଲେନ୍ସ ଲ, ଲେନ୍ସ ଲ କ'ଣ, ଆଉ ଏଇଟା ସୋ କର ଯେ ଇଏ ଆକାଡ଼ାନ୍ସ ଦେଉଛି କନଜରଭେସନ୍ ଅଫ୍ ଏନର୍ଜି ସାଙ୍ଗରେ, କନଜରଭେସନ୍ ଅଫ୍ ଏନର୍ଜିକୁ ଇଏ ସାଟିସ୍ଫାଏ କରୁଛି ବା ଏଥିରୁ କନଜରଭେସନ୍ ଅଫ୍ ଏନର୍ଜି ଆମେ କନକ୍ଲୁଡ଼୍ କରିପାରୁଛେ। ଆଉ କ'ଣ ଆସିଗଲା, ହ୍ୱାଟ୍ ଡୁ ୟୁ ମିନ୍ ବାଇ ସେଲ୍ଫ ଇଣ୍ଡକ୍ସନ୍, ସେଲ୍ଫ ଇଣ୍ଡକ୍ସନ୍ କ'ଣ। ତା'ପରେ ହାଉ ଇଣ୍ଡ୍ୟୁସ୍ଡ ଇଏମ୍ଏଫ୍ ଇଜ୍ ରିଲେଟେଡ୍ ଟୁ କୋଏଫିସିଏଣ୍ଟ ଅଫ୍ ସେଲ୍ଫ ଇଣ୍ଡକ୍ସନ୍, ସେଲ୍ଫ ଇଣ୍ଡକ୍ସନ୍ ସାଙ୍ଗରେ ଇଏମ୍ଏଫ୍ କେମିତି ରିଲେଟେଡ୍ ଅଛି, ଫାଇଣ୍ଡ ଦ ଏକ୍ସପ୍ରେସନ୍ ଫର୍ ଦ କୋଏଫିସିଏଣ୍ଟ ଅଫ୍ ସେଲ୍ଫ ଇଣ୍ଡକ୍ସନ୍ ଅଫ୍ ଏ ସଲିନଏଡ୍, ସଲିନଏଡ୍ର ସେଲ୍ଫ ଇଣ୍ଡକ୍ସନ୍ କେମିତି ପ୍ରଡ୍ୟୁସ୍ ହେଉଛି। ଆଉ କ'ଣ ହେଇଗଲା, ସେଲ୍ଫ ଇଣ୍ଡକ୍ସନ୍ ଇଣ୍ଡକ୍ଟାନ୍ସ ପରେ ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସ ଆସିଯିବ, ତା'ର ୟୁନିଟ୍ ଡାଇମେନ୍ସନ୍, ଆଉ ତା'ପରେ କୋଏଫିସିଏଣ୍ଟ, କୋଏଫିସିଏଣ୍ଟ ଅଫ୍ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ କ'ଣ, ଆଉ କ'ଣ ଆସିପାରିବ, ଫାଇଣ୍ଡ ଦ ଏକ୍ସପ୍ରେସନ୍ ଫର୍ ଦ କୋଏଫିସିଏଣ୍ଟ ଅଫ୍ ସେଲ୍ଫ ଇଣ୍ଡକ୍ସନ୍ ଫର୍ ଟୁ କୋଆକ୍ସିଆଲ୍ ସଲିନଏଡ୍, ଟୁ ଦୁଇଟା କୋଆକ୍ସିଆଲ୍ ସଲିନଏଡ୍ ପାଇଁ, ଏହାର ବି ତୁମର ଥିଓରି ପଢ଼ିଥିବ ତୁମମାନେ। ତା'ପରେ ଆସିଗଲା ଫାଇଣ୍ଡ ଦ ଏନର୍ଜି ଷ୍ଟୋର୍ ଇନ୍ ଆନ୍ ଇଣ୍ଡକ୍ଟର୍, ଗୋଟେ ଇଣ୍ଡକ୍ଟର୍ରେ କେତେ ଏନର୍ଜି ଷ୍ଟୋର୍ ହୋଇପାରୁଛି, ତା'ର ଟର୍ମଟା କ'ଣ, ତା'ର କଣ୍ଡିସନ୍ କ'ଣ, ସେଟା ଆସିପାରିବ। ଡିସ୍କସନ୍ ଅଫ୍ କମ୍ବିନେସନ୍ ଅଫ୍ ଇଣ୍ଡକ୍ଟର୍ସ, ଇଣ୍ଡକ୍ଟର୍ଗୁଡ଼ା କମ୍ବିନେସନ୍ କେମିତି କରାହେଉଛି, ତାଙ୍କର କ'ଣ କ'ଣ, ସେଥିରୁ ବି କୋଶ୍ଚିନ୍ ଆସିପାରିବ, ନ୍ୟୁମେରିକାଲ୍ ବି ଆସିପାରିବ, ଥିଓରି ବି ଆସିପାରିବ। ତା'ପରେ ଅଲ୍ଟରନେଟିଂ କରେଣ୍ଟ କ'ଣ, ଅଲ୍ଟରନେଟିଂ କରେଣ୍ଟ ପରେ ଯେଉଁ ଆମର ଡିସି ଭ୍ୟାଲ୍ୟୁ ଅଫ୍ ଏସି, ଫାଇଣ୍ଡ ଆନ୍ ଏକ୍ସପେରିମେଣ୍ଟ ଫର୍ ଏକ୍ସପ୍ରେସନ୍ ଫର୍ ଇଟ୍, ଯେଉଁ ଯେକୌଣସି ଗୋଟେ ଏସି ଭ୍ୟାଲ୍ୟୁକୁ ଡିସିରେ କେମିତି କନଭର୍ଟ କରିବା, ଡିସି ଭ୍ୟାଲ୍ୟୁକୁ ଏସିରେ କେମିତି କନଭର୍ଟ କରିବା, ଆର୍ଏମ୍ଏସ୍ ଭ୍ୟାଲ୍ୟୁ ଅଫ୍ ଏସି କ'ଣ, ତା'ର ଏକ୍ସପ୍ରେସନ୍ଟା। ତା'ପରେ ରିଲେସନ୍ ବିଟୁଇନ୍ ଡିସି ଭ୍ୟାଲ୍ୟୁ ଆଣ୍ଡ ଏସି ଭ୍ୟାଲ୍ୟୁ ଆଣ୍ଡ ପିକ୍ କରେଣ୍ଟ ଅଫ୍ ଏସି, ପିକ୍ କରେଣ୍ଟ ମାନେ କ'ଣ, ପିକ୍ ମାନେ କ'ଣ ମ୍ୟାକ୍ସିମମ୍, ଏଥିରୁ ବି କୋଶ୍ଚିନ୍ ଆସିପାରିବ। ନେକ୍ସଟ କୋଶ୍ଚିନ୍ ଅଛି ଫାଇଣ୍ଡ ଦ ରିଲେସନ୍ ବିଟୁଇନ୍ ଆର୍ଏମ୍ଏସ୍ ଭ୍ୟାଲ୍ୟୁ ଅଫ୍ ଏସି, ପିକ୍ ଭ୍ୟାଲ୍ୟୁ ଅଫ୍ ଏସି, ପିକ୍ ଭ୍ୟାଲ୍ୟୁ ମାନେ ଆଇ ନଟ୍, ଆର୍ଏମ୍ଏସ୍ ଭ୍ୟାଲ୍ୟୁ ମାନେ ଆଇ ଆର୍ଏମ୍ଏସ୍, ବୁଝିଲା। ତା'ର ପୋଟେନ୍ସିଆଲ୍ ରିଲେସନ୍ ବି ପଚାରିପାରିବ, କରେଣ୍ଟ ରିଲେସନ୍ ବି ପଚାରିପାରିବ, ପାୱାର ରିଲେସନ୍ ବି ପଚାରିପାରିବ। ଆଉ କ'ଣ ହେଲା, ହ୍ୱାଟ୍ ଇଜ୍ ଦ ଡିଫରେଣ୍ଟ ସର୍କିଟ୍ ଇଲିମେଣ୍ଟସ୍, ଫାଇଣ୍ଡ ଦେୟାର ରିଆକ୍ଟାନ୍ସେସ୍, ରିଆକ୍ଟାନ୍ସେସ୍ ଯେଉଁ ଆମର ଇଣ୍ଡିଭିଜୁଆଲି କେବଳ ରେଜିଷ୍ଟର ହେଉ, ଇଣ୍ଡିଭିଜୁଆଲି କେବଳ କାପାସିଟାନ୍ସ ହେଉ, ଇଣ୍ଡିଭିଜୁଆଲି କେବଳ ଇଣ୍ଡକ୍ଟାନ୍ସ ହେଉ, ଏମାନଙ୍କୁ କନେକ୍ଟ କରିହେବ, ଫର୍ଦର ଏମାନଙ୍କୁ ତିନିଟାକୁ ସିରିଜ୍ରେ କନେକ୍ସନ୍ କରିହେବ, ଏସବୁ ବି ଅଛି। ଡିସ୍କସନ୍ ଆଣ୍ଡ ଏସି, ଡିସ୍କସ୍ ଆଣ୍ଡ ଏସି ସର୍କିଟ୍ କଣ୍ଟେନିଂ ଆର୍ ଓନ୍ଲି, ଏଲ୍ ଓନ୍ଲି, ସି ଓନ୍ଲି, ସେଇ କୋଶ୍ଚିନ୍ ଦେଇଦେଲା।
ତାପରେ ହ୍ୱାଟ୍ ଡ୍ୟୁ ମିନ୍ ବାଇ ରିଜୋନାନ୍ସ, ରିଜୋନାନ୍ସ କ'ଣ, ତାର ଏକ୍ସପ୍ରେସନ୍ କ'ଣ, ଫ୍ରିକ୍ୱେନ୍ସି ପାଇଁ ଫ୍ରିକ୍ୱେନ୍ସି ଆଟ୍ ରିଜୋନାନ୍ସ କେତେ ହୁଏ, ମାନେ ରିଜୋନାନ୍ସ ସିଚୁଏସନ୍ରେ ଫ୍ରିକ୍ୱେନ୍ସି କେମିତି ବାହାରେ. ଡିସ୍କସ୍ ଦ ବିହେଭିଅର୍ ଅଫ୍ ଦ ସର୍କିଟ୍ ଆଟ୍ ରିଜୋନାନ୍ସ, ଆଟ୍ ରିଜୋନାନ୍ସ ପଏଣ୍ଟରେ ସର୍କିଟ୍ଟା କେମିତି ବିହେଭ୍ କରୁଛି. ବୁଝିଲା, ଆଉ କ'ଣ ଆସିପାରିବ, କ୍ୟୁ ଭାଲ୍ୟୁ କ୍ୱାଲିଟି ଫ୍ୟାକ୍ଟର, ଆଉ କ'ଣ ଆସିପାରିବ, ପାୱାର ଆସିପାରିବ, ୱାଟ୍ଲେସ୍ କରେଣ୍ଟ କ'ଣ, ବ୍ୟାଣ୍ଡ ଡିସ୍କସ୍ ବ୍ୟାଣ୍ଡ ଥିଓରି ଅଫ୍ ସଲିଡ, ସଲିଡ୍ର ବ୍ୟାଣ୍ଡ ଥିଓରି, ଯେଉଁ ଆମର କଣ୍ଡକ୍ଟାନ୍ସ ଆଉ ଭ୍ୟାଲେନ୍ସ ସେଲ୍ ଯେଉଁ ଗ୍ୟାପ୍ଟା, ବ୍ୟାଣ୍ଡ ଗ୍ୟାପ୍ କ'ଣ, ତାକୁ ସେଥିରୁ କୋଶ୍ଚିନ୍ ଆସିପାରିବ. ସେମି କଣ୍ଡକ୍ଟର ଚାପ୍ଟରରେ ଇଣ୍ଟ୍ରିନ୍ସିକ୍ ସେମି କଣ୍ଡକ୍ଟର କ'ଣ, ଏକ୍ସଟ୍ରିନ୍ସିକ୍ ସେମି କଣ୍ଡକ୍ଟର କ'ଣ, ପି ଟାଇପ୍ କ'ଣ, ଏନ୍ ଟାଇପ୍ କ'ଣ, ଟ୍ରାଇଭାଲେଣ୍ଟ, ପେଣ୍ଟାଭାଲେଣ୍ଟ, ଏଥିରୁ କୋଶ୍ଚିନ୍ ଆସିପାରିବ. ଆଉ କ'ଣ ରହିଗଲା, ପିଏନ୍ ଜଙ୍କ୍ସନ୍ ଆସିପାରିବ, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ପିଏନ୍ ଜଙ୍କ୍ସନ୍ ଆସିପାରିବ, ଏଲ୍ଇଡ଼ି କ'ଣ, ସୋଲାର ସେଲ୍ କ'ଣ, ଏହାର ହିଁ ଫର୍ଦର ଆପ୍ଲିକେସନ୍ ଏଗୁଡ଼ାକ, ସେମାନଙ୍କ କ୍ୟାରେକ୍ଟରିଷ୍ଟିକ୍, ସେମାନଙ୍କ ୟୁଜ୍ ଏଗୁଡ଼ା ପଚାରିପାରିବ. ତା'ସହିତ ରେକ୍ଟିଫାୟର କ'ଣ, ରେକ୍ଟିଫାୟର ପୁଣି ରିପେଲ୍ ଫ୍ୟାକ୍ଟର କ'ଣ, ପିଏନ୍ ଜଙ୍କ୍ସନ୍ରେ କେମିତି କ'ଣ ୟୁଜ୍ କରାହେଉଛି, ଫୁଲ୍ ୱେଭ୍ ରେକ୍ଟିଫାୟର, ହାଫ୍ ୱେଭ୍ ରେକ୍ଟିଫାୟର, ଆଉ କ'ଣ, ହ୍ୱାଟ୍ ଡ୍ୟୁ ମିନ୍ ବାଇ ରିଫ୍ଲେକ୍ସନ୍, ରିଫ୍ଲେକ୍ସନ୍ କ'ଣ, ଏଇଟା ଆମର ପଳେଇ ଆସିଲା ଅପ୍ଟିକ୍ସ. ଅପ୍ଟିକ୍ସରେ କ'ଣ ରିଫ୍ଲେକ୍ସନ୍ କ'ଣ, ରିଫ୍ରାକ୍ସନ୍ କ'ଣ, ଏଇଟାକର ଫେନୋମେନା କ'ଣ, ଟୋଟାଲ୍ ଇଣ୍ଟର୍ନାଲ୍ ରିଫ୍ଲେକ୍ସନ୍ର ଫେନୋମେନା କ'ଣ, ଫେନୋମେନାଟା ନିଜେ କ'ଣ, ତା'ର ଆପ୍ଲିକେସନ୍ କ'ଣ କ'ଣ ପଚାରିପାରିବ ଟୋଟାଲ୍ ଇଣ୍ଟର୍ନାଲ୍ ରିଫ୍ଲେକ୍ସନ୍ର, ସେମିତି ରିଫ୍ରାକ୍ସନ୍ ରିଫ୍ଲେକ୍ସନ୍ ଏମାନଙ୍କର ଆପ୍ଲିକେସନ୍ ପଚାରିପାରିବ. ରେନ୍ବୋ କେମିତି ଫର୍ମ ହେଉଛି, ଡିସ୍ପର୍ସନ୍ କ'ଣ, ଡିସ୍ପର୍ସନ୍ ପରେ ପରେ ତୁମର ଆସିଯିବ, ଯେଉଁ ଏଠି ଆସିଲାନି ଆଉ, ଡିସ୍ପର୍ସନ୍ ପରେ ତୁମର ଆସିଯିବ, ଯେଉଁ ଇଏ ଫର୍ମ ହେଉଛି, ରେନ୍ବୋ ଫର୍ମ ହେଉଛି କେମିତି ହେଉଛି, ରେନ୍ବୋ ଅଛି, ଏଠି ରେନ୍ବୋ ଅଛି, ରେନ୍ବୋ ଫର୍ମ ହେଉଛି ଡିସ୍ପର୍ସନ୍ର. ତା'ପରେ ଆସିଲା ମ୍ୟାଗ୍ନିଫିକେସନ୍, ମ୍ୟାଗ୍ନିଫିକେସନ୍ କ'ଣ, ପ୍ରିନ୍ସିପଲ୍ ଅଫ୍ ସିମ୍ପଲ, ଯେଉଁ ସିମ୍ପଲ୍ ମାଇକ୍ରୋସ୍କୋପ୍ କ'ଣ, ୱେଭ୍ ଫ୍ରଣ୍ଟ କ'ଣ, ହାଇଜନ୍ସ ପ୍ରିନ୍ସିପଲ୍, ଏଥିରୁ ତୁମର ନ୍ୟୁମେରିକାଲ୍ ବି ଆସିପାରିବ. ଆଉ କ'ଣ ରହିଗଲା, ହ୍ୱାଟ୍ ଡ୍ୟୁ ମିନ୍ ବାଇ କୋହରେଣ୍ଟ ସୋର୍ସ, କୋହରେଣ୍ଟ ସୋର୍ସ କ'ଣ, ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ୍ ଦ ପ୍ରିନ୍ସିପଲ୍ ଆଣ୍ଡ ସୁପରପୋଜିସନ୍ ଅଫ୍ ଲାଇଟ୍ ସୋର୍ସେସ୍, ଏଥିରୁ କୋଶ୍ଚିନ୍ ଆସିପାରିବ. ହ୍ୱାଟ୍ ଆର୍ ଦ କଣ୍ଡିସନ୍ ଫର୍ ଇଣ୍ଟରଫରେନ୍ସ, ଇଣ୍ଟରଫରେନ୍ସର କଣ୍ଡିସନ୍ କ'ଣ, ଫେନୋମେନନ୍ ଅଫ୍ ଡିଫ୍ରାକ୍ସନ୍ ଆଣ୍ଡ ଇଟ୍ସ ଟାଇପ୍ ଡିଫ୍ରାକ୍ସନ୍ କ'ଣ, ତା'ର କେତେ ପ୍ରକାର ଅଛନ୍ତି, ତାଙ୍କ ଫେନୋମେନା କ'ଣ, ଆଉ କ'ଣ ଆସିବ, ହ୍ୱାଟ୍ ଆର୍ ଦ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ର କ୍ୟାରେକ୍ଟରିଷ୍ଟିକ୍ କ'ଣ, ନ୍ୟୁକ୍ଲିୟନ୍ସ କ'ଣ, ମାସ୍ ଡିଫେକ୍ଟ କ'ଣ, ଏଥିରୁ କୋଶ୍ଚିନ୍ ଆସିପାରିବ. ପ୍ୟାକିଂ ଫ୍ରାକ୍ସନ୍ କ'ଣ, ଆଉ କ'ଣ, ଏଥିରୁ ସବୁ ଆସିପାରିବ, ଆମର ଯେଉଁ ଏନର୍ଜି ଆଟମ୍ ଚାପ୍ଟରରୁ, ଆଟମ୍ ଆଣ୍ଡ ମଲିକ୍ୟୁଲ୍, ଆଉ କ'ଣ ରହିଗଲା, ବାଇଣ୍ଡିଂ ଏନର୍ଜି ଆସିପାରିବ, ଷ୍ଟାବିଲିଟି ପଚାରିପାରିବ, ଆୟୋନାଇଜେସନ୍ ପଚାରିପାରିବ, ଆଉ ହାଫ୍ ଲାଇଫ୍ ପିରିୟଡ୍, ରେଡ଼ିଓ ଆକ୍ଟିଭ୍ ଡିକେ, ଏଗୁଡ଼ା ସବୁ ପଚାରିପାରିବ, ଆଭରେଜ୍ ଲାଇଫ୍ ଅଫ୍ ରେଡ଼ିଓ ଆକ୍ଟିଭ୍ ସାମ୍ପଲ୍, ଏଗୁଡ଼ା ପଚାରିପାରିବ. ଆଉ କ'ଣ ରହିଲା, ନ୍ୟୁକ୍ଲିୟର୍ ଫିଜନ୍, ଫ୍ୟୁଜନ୍, ଏଥିରୁ କୋଶ୍ଚିନ୍ ଆସିପାରିବ. ଚେନ୍ ରିଆକ୍ସନ୍ ଆସିପାରିବ, କଣ୍ଟ୍ରୋଲ୍ ରିଆକ୍ସନ୍, ଅନ୍କଣ୍ଟ୍ରୋଲ୍ ରିଆକ୍ସନ୍ ପଚାରିପାରିବ. ଫିଜନ୍ ରିଆକ୍ସନ୍ ଫ୍ୟୁଜନ୍ ସରିଥିଲା, ଏଇଟା ଫିଜନ୍ ଆସିଗଲା. ପ୍ରିନ୍ସିପଲ୍ ଅଫ୍ ହାଇଡ୍ରୋଜେନ୍ ବଣ୍ଡ, ତା'ର ପ୍ରିନ୍ସିପଲ୍ କ'ଣ, ଜେ ଜେ ଥମ୍ସନ୍ ମଡ଼େଲ୍ ଅଫ୍ ଆଟମିକ୍ ମଡ଼େଲ୍ଟା କ'ଣ, ତା'ର ଡ୍ରବ୍ୟାକ୍ କ'ଣ, ପୁଣି ରଦରଫୋର୍ଡ଼ର ସେୟା, ବୋର୍ର ସେୟା, ଏମାନଙ୍କର ସବୁତକ ପୋଷ୍ଟୁଲେଟ୍ କ'ଣ କ'ଣ, ସେମାନେ କ'ଣ କ'ଣ ଅବଜରଭେସନ୍ ନେଇଥିଲେ, କ'ଣ କ'ଣ କନ୍କ୍ଲୁଜନ୍ ପାଇଥିଲେ, ତାଙ୍କ ଡିମେରିଟ୍ସ କ'ଣ କ'ଣ ବା ଡିସ୍ଆଡ଼ଭାଣ୍ଟେଜେସ୍ କ'ଣ କ'ଣ, ଏ ସବୁତକ ଥିଓରୀଟାକୁ ଇମ୍ପୋର୍ଟାଣ୍ଟ, ସବୁତକ ଦେଖିବାକୁ ପଡ଼ିବ, କେଉଁଟା ବି ଗୋଟେ ପଚାରିଦେବ, ସେଠି ପାଇବା ହେଉଥିବ ନହେଲେ. ଆଉ କ'ଣ ରହିଲା, ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ କ'ଣ, ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ କ'ଣ, ଆଇନଷ୍ଟାଇନ୍ଙ୍କର ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ସାଙ୍ଗେ କ'ଣ ରିଲେସନ୍ ଅଛି, ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ ପାଇଥିଲେ ନା ଆମର ନୋବେଲ୍ ପ୍ରାଇଜ୍, ତ ସେଥିରୁ କୋଶ୍ଚିନ୍ ଆସିପାରିବ. ଷ୍ଟପିଂ ପୋଟେନ୍ସିଆଲ୍ ଆସିପାରିବ, ଥ୍ରେସହୋଲ୍ଡ ଫ୍ରିକ୍ୱେନ୍ସି ଆସିପାରିବ, ୱାର୍କ ଫଙ୍କସନ୍ ଆସିପାରିବ, ଇଫେକ୍ଟ ଅଫ୍ କଲେକ୍ଟର ପୋଟେନ୍ସିଆଲ୍, ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ଫଟୋ ଇଲେକ୍ଟ୍ରିକ୍ କରେଣ୍ଟର ଯେଉଁ କଲେକ୍ଟର କଲେକ୍ଟର ପୋଟେନ୍ସିଆଲ୍ ଇଫେକ୍ଟ କ'ଣ, ଆଉ କ'ଣ, ଇଫେକ୍ଟ ଅଫ୍ ଇଣ୍ଟେନ୍ସିଟି, ଇଣ୍ଟେନ୍ସିଟିର ଇଫେକ୍ଟ କ'ଣ ଫଟୋ ଇଲେକ୍ଟ୍ରିକ୍ କରେଣ୍ଟରେ, ଆଉ କ'ଣ, ଆଇନଷ୍ଟାଇନ୍ ଥିଓରି ଫର୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ପାଇଁ ଆଇନଷ୍ଟାଇନ୍ଙ୍କ ଥିଓରି କ'ଣ, ସବୁ କୋଶ୍ଚିନ୍ ଆସିପାରିବ. ଆଉ କ'ଣ, ରେକ୍ଟିଫାୟର୍ କ'ଣ, ଏଇଟା ସେଇଟା ଏଇଟା ଲଙ୍ଗ୍ କୋଶ୍ଚିନ୍ ଆସିଗଲା ବୋଧେ, ଏଇଟାକ ଏଇଟା ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ. ତ ଏତିକି ଆମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଲଙ୍ଗ୍ କୋଶ୍ଚିନ୍ ବି ଆମେ ଡିସ୍କସନ୍ କରିଥିଲେ, ତଥାପି ଏଇଟା ପାରିବ ଯେ ତୁମେ ସ୍କ୍ରିନ୍ସଟ୍ ନେଇଯାଅ, ଏ ବି ଲଙ୍ଗ୍ କୋଶ୍ଚିନ୍ ହିଁ, ସ୍କ୍ରିନ୍ସଟ୍ ନେବ ଯଦି ନେଇଯାଅ, ଠିକ୍ ଅଛି. ତ ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ଟୁଏଲ୍ଥ ଫିଜିକ୍ସର, ଠିକ୍ ଅଛି, ଟୁଏଲ୍ଥ ଫିଜିକ୍ସର ଏତକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା. ତୁମେ ଏତିକି କୋଶ୍ଚିନ୍ ଦେଖିବ, ଆଉ ଥରେ ବାରମ୍ବାର କହୁଛି, କେବଳ ଏତିକି ଦେଖିକି ହିଁ ଯିବି, ସବୁ ହେଇଗଲା ନୁହେଁ, ବଟ୍ ଫିର୍ ବି ମୁଁ ଟ୍ରାଏ କରିଛି ସବୁ ସବୁ ଜିନିଷ ହିଁ କଭର୍ କରିବା ପାଇଁ, ସବୁ ଚାପ୍ଟର୍ର ସବୁ ପୋର୍ସନ୍ କଭର୍ କରିବା ପାଇଁ ପୁରା ପୁରା ଚେଷ୍ଟା ରହିଥିଲା. ତ ତୁମେ ଏତିକି କୋଶ୍ଚିନ୍ ଦେଖିଲେ ବି ତୁମର ଏନଫ୍ ହେବ, ଷ୍ଟିଲ୍ ମୁଁ କହିବି ତୁମେ ଥିଓରି ଆଉ ନ୍ୟୁମେରିକାଲ୍ସ ପ୍ରପର୍ଲି ପ୍ରାକ୍ଟିସ୍ କର, ଏମିତି ତ ନୁହେଁ ଯେ ତୁମେ ଷ୍ଟାର୍ଟ କରିନଥିବ, ସେମିତି ତ ନୁହେଁ, ପ୍ରପର୍ଲି ପଢ଼, ପ୍ରପର୍ଲି ଏକ୍ଜାମ୍ ଦିଅ. ଆଇ ୱିଶ୍ ୟୁ ଅଲ୍ ଦ ଭେରି ବେଷ୍ଟ, ଆଇ ୱିଶ୍ ୟୁ ଅଲ୍ ଦ ଭେରି ବେଷ୍ଟ ଆଣ୍ଡ ଥ୍ୟାଙ୍କ୍ ୟୁ. ପଢ଼ାରେ ଲାଗିଯାଅ ଜୋରଦାରରେ, ଠିକ୍ ଅଛି, ଏକ୍ଜାମ୍ ନିଶ୍ଚିନ୍ତ ଭାବରେ ଭଲ ହେବ. ରହୁଛି ମୁଁ, ଜୟ ଜଗନ୍ନାଥ.